ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my office mini vlog. ଆଜି ଭିଡିଓ ରେକର୍ଡଟା ବହୁତ ଲେଟ୍ରେ କରୁଛି ଆଉ ବହୁତ ଥକି ବି ଯାଇଛି। ୟାର କାରଣ ଆପଣ ଭିଡିଓ ଏଣ୍ଡରେ ହିଁ ଜାଣିପାରିବେ, ସ୍କିପ୍ କରିବେନି। ପହଞ୍ଚୁ ପହଞ୍ଚୁକା ମୁଁ ଟିକେ ମୋ ଫେସ୍ ରେଜିଷ୍ଟର କରିଦେଲି। ଫେସ୍ ରେଜିଷ୍ଟ୍ରେସନ କରିକି ଯେତେବେଳେ ଏଣ୍ଟ୍ରି ମାରୁ ମାରୁକା ପ୍ରଜ୍ଞା ଆଣିକି ମତେ ଦେଇଥିଲା ଗୋଟେ ପଇଡ଼। ସେଇଟାକୁ ଖାଇକି ମୁଁ ଯେମିତି କାମ ଯନ୍ତ୍ର ବାହାର କରିବା କଥା, ସେଇଟା ବାହାର କରିଦେଲି। ପୁଣି ପ୍ରଜ୍ଞା ଆଣିଥିଲା ଗଜା ମୁଗ ଆଉ ବୁଟ, ସେଗୁଡାକ ସବୁ ରାତି ସାରା ଭିଜେଇକି ସକାଳୁ ଆଣିକି ଦେଇଥିଲା ଖାଇବାକୁ। ପ୍ରଜ୍ଞା ଧନୀ ଲୋକ ହେଇଗଲାଣି ଭାଇ। ଦେଖୁଛ ତ କୋଉ ପ୍ରକାର ଖାଇବା ଆଣୁଛି? ସବୁ ଧନୀ ଧନୀ ଖାଇବା ଆଣୁଛି। ସେଇଟା ବିଭାସ ଖାଇବା ସହ ମତେ ବି ଦେଇଥିଲା ଯୋଉଟା, ମୁଁ ଖାଇ ଦେଇଥିଲି। ମୁଁ ତାକୁ ଏମିତି କହୁଥିଲି ଯେ ଏଇ ହେଲ୍ଦି ଖାଇବା ଖୁଆଇ ଖୁଆଇ ମତେ ଅନହେଲ୍ଦି ଫିଲ୍ କରାଉନି, କାରଣ ମୁଁ ଏତେ ହେଲ୍ଦି ଖାଇବା କେବେ ଖାଇପାରେନି। ଦେନ୍ ଦିଦି ମତେ ବନେଇକି ଦେଇ ଦେଇଥିଲା ଘରୁ ଅଣ୍ଡା ମ୍ୟାଗି, ଯୋଉଟା ବହୁତ ହେଲ୍ଦି ୱେରେ ବନେଇଥିଲା। ମୋ ଦିଦିକି ଜଣା କେମିତି ଅନହେଲ୍ଦି ଖାଇବା ହେଲ୍ଦି ୱେରେ ବନାଏ, କାରଣ ମୁଁ ଟିକେ ରୋଗିଣା ଲୋକ ନା, ସେଇଥିପାଇଁ। ଦେନ୍ ବାହାରି ପଡିଥିଲୁ ଲଞ୍ଚ ପାଇଁ। ଲଞ୍ଚରେ ବାହାରିକି ମୁଁ ପହଞ୍ଚି ଯାଇଥିଲି ବିରିୟାନୀ କିଙ୍ଗରେ, ଯୋଉଟା ପଟିଆରେ ଅଛି, ମ୍ୟାକ୍ସିମମ୍ ଲୋକ ଜାଣିଥିବେ। ମୁଁ ସେଇଥିରେ ମେନ୍ୟୁ କାର୍ଡ ଦେଖିଦେଲି, କଣଟା କଣଟା ଅର୍ଡର କରିବି ବୋଲି। ବହୁତ ସାରା ଜିନିଷ ଥିଲା। ଯେହେତୁ ଲଞ୍ଚ ଟାଇମ୍ ଥିଲା ଆଉ ମୁଁ ଏତେ ଖାଏନି, ରୁଟି ଚପାତି ଏଗୁଡା ସବୁ କିଛି ଖାଏନି, ତ ରାଇସ୍ ଲଭର ଯେହେତୁ, ମୁଁ ଅର୍ଡର କରିଥିଲି ଫ୍ରାଏଡ୍ ରାଇସ୍ ଗୋଟେ, ଚିକେନ ଫ୍ରାଏଡ୍ ରାଇସ୍, ଲେମନ ରାଇସ୍ ଆଉ ଚିକେନ ମସାଲା। ଏଇ ସବୁ ବ୍ୟଞ୍ଜନର ଅନୁଭୂତି ନବାକୁ ହେଲେ ଖାଇବାକୁ ପଡେ। ସେଇଟାକୁ ମୁଁ ଆରାମସେ ଖାଇଥିଲି। ଯେହେତୁ ବହୁତ ଗରମ ଥିଲା, ମୁଁ ହା ହା ହୁ ହୁ ହେଇକି ଖାଇଦେଲି। ମୁଁ ଆସିକି ଅଫିସରେ ପହଞ୍ଚୁ ପହଞ୍ଚୁ ବିଭାସ ମତେ ପଚାରିଲା ଖାଇବା କେମିତି ଥିଲା, ଆଉ ମୋ ରିଆକ୍ସନ କିଛି ଏମିତି ହିଁ ଥିଲା। ଏତେ ସିନା ପେଟ ପୁରା ଖାଇକି ଆସିଲି, କିନ୍ତୁ କାମ ତ କରିବାକୁ ପଡିବ ନା। କାମ କରିସାରିଲା ପରେ it's time to say bye bye, tata to office. 6ଟା ବାଜି ଯାଇଥିଲା, ମୁଁ ଅଫିସକୁ ଟାଟା କରିଦେଲି। ବଟ୍ ଏଇଠି ଆଜି ସରୁନି ଭିଡିଓ, ୟା ପରେ ବି କଣ୍ଟିନ୍ୟୁ ହଉଛି। ଯେହେତୁ ଘରକୁ ଆମର ଯିବାର ଅଛି, ଆମେ ଦି ଭଉଣୀ ପଳେଇଥିଲୁ ବିଶାଲ ସପିଂ କରିବାକୁ। ଏଗୁଡା ସବୁ ଘର ପାଇଁ ମୋ ଦିଦି କଣ କଣ ଆଣିଲା, ମୁଁ ସେଗୁଡା ଜାଣିନି, କିନ୍ତୁ ଏତେ ବଡ ଲମ୍ବା ବିଲ୍ ହେଇଗଲା। ଏତେ ବଡ ଲମ୍ବା ବିଲ୍ ଦେଖିକି ମୋ ତଣ୍ଟି ଆଡୁ ଯେମିତି କିଛି ଶୁଖିଗଲା। ମୁଁ ଯାଇକି ପହଞ୍ଚି ଗଲି ଆଖୁ ଜୁସ୍ ରେ, ସେଇଟାକୁ ଟିକେ ଡକ୍ ଡକ୍ କରିକି ପିଇଦେଲି। ଦେଖନ୍ତୁ ମୁଁ ବିଶାଲରୁ କଣ ଏତେ କଣ ସାରା ଆଣିଥିଲି shopping ବିଶାଲରୁ। ଥିଲା। ଏଗୁଡା ସବୁ ମୁଁ କଣ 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 ଆଣିଥିଲି ଦେଖେଇ ସେଗୁଡା ପାରିବିନି, ବଟ୍ ଦେଖେଇ ଏତେ ପାରିବିନି। ସାରା ଏଗୁଡା ଜିନିଷ ସବୁ ସବୁ ଘର ଆସିଥିଲା। ପାଇଁ ଥିଲା। ତାପରେ ମୋ ପାଇଁ ଗୋଟେ, ଆଫ୍ଟର ଏ ଲଙ୍ଗ ଟାଇମ, ମୁଁ ଗୋଟେ ବହୁତ ବଢିଆ ଜିନିଷଟା ଆଣିଛି। ମୁଁ ଦେଖଉଛି ଆପଣ ମାନଙ୍କୁ, ରୁହନ୍ତୁ। ହଉ। ଏଇଟା ହଉଛି ଏଇଟା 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 ଡଲ୍ ନୁହେଁ, ଏଇଟା ହଉଛି ମାନେ ଏଇଟା କୁମ୍ପି ଗୋଟେ। ଏଇଥିରେ ମୁଁ ପଇସା ହାଙ୍ଗା ସବୁ ରଖିବି। ମୋ ବୋଉର ସବୁବେଳେ ମନ ଦୁଃଖ ଥାଏ, ପଇସା ସବୁ ଖର୍ଚ୍ଚ କରିଦେବେ। ଦେଖାଯାଉ ଏଥିରେ ମୁଁ କେତେ ସେଭିଙ୍ଗସ ରଖୁଛି। ମାନେ ଆଉ ଗୋଟେ ମୋ ଦିଦି ବି ଆଣିଛି। ସେଇଟା ପଛ ଆଟ ଖୋଲା ଥିଲା ବୋଲି ମୁଁ କହିଲି ମୋ ଉପରେ ନିଜର ବିଶ୍ୱାସ ନାହିଁ, ମୁଁ ସେଇଟାକୁ କେତେବେଳେ ଖାଇବି ଦେବି। ତ ମୁଁ ଏଇଟା ଧରିକି ଆସିଲି କାଟି, ମାନେ ଏଇଟାର ଖୋଲା ଖୋଲି କିଛି ନାହିଁ। ତ ଏଇଟା ଦେଖିବା କେତେ ସେଭିଙ୍ଗସ ହଉଛି। Yeah, that was for today. Thank you for watching. Bye. Good night.